Hello everyone, my name is Anya. Welcome to my channel. ଆସନ୍ତୁ ମୋ ସହିତ ଯିବା ବୁଲିବାକୁ। ସହିତ ବୁଲି ମଜା ଆସିଲା ନା? ଭୁବନେଶ୍ୱର ଏୟାରପୋର୍ଟରୁ କୋଲକାତା ଆସିଲୁ, ତାପରେ ଆଣ୍ଡାମାନ ଆସିଲୁ। ତ ଆମେ ସେଠି ବହୁତ ମସ୍ତି କଲୁ ଭଉଣୀ ସାଙ୍ଗରେ। ଆମେ ବହୁତ ଖାଇଲୁ, ଗେମ୍ସ ଖେଳିଲୁ ଆଉ ବହୁତ ସାରା ଜିନିଷ। ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଉ ମସ୍ତି ଆଉ ମଜା କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିବାରୁ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ସୋ ବାଏ।